ନମସ୍କାର ସମୁଦ୍ରିଣୀ, କେମିତି ଅଛନ୍ତି? ନମସ୍କାର ନମସ୍କାର। ଆଉ ଝିଅକୁ ନେଇକି ଆସିଗଲେ? ଭାରି ସକରେ ତ ଘରୁ ବାହାରିକି ପଳେଇଥିଲା। ତୁ କାଇଁ ବା ମନ ଦୁଃଖ କରୁଛୁ? ରହ, ଏମାନଙ୍କୁ ମୁଁ ସବକ ଶିଖଉଛି। କ'ଣ କହିଲେ ଆଣ୍ଟି? ଆମକୁ ସବକ ଶିଖିବ? ଆପଣଙ୍କ ଝିଅ ଘର ଛାଡ଼ି ଯାଇଥିଲା, ଆମେ ଯାଇନଥିଲୁ। ହଁ ହଁ, ଝିଅର ଗୁଣ ଗୁରା ବହୁତ ଭଲ ଶିକ୍ଷା ଦେଇଥିଲେ ତ, ସେଥିଲାଗି ସେ ଆସିଛନ୍ତି ଝିଅକୁ ନେଇକି। ଆଚ୍ଛା ଆଚ୍ଛା, ଯେତେବେଳେ ମୋ ଘରକୁ ଶହେ କମ୍ କହିଦେଲି, ଯେଉଁ 200 ଲୋକ ନେଇକି ଯାଇଥିଲ ବରାତି ଆଉ ମଟନ ତରକାରୀ ଖାଇବାକୁ ମାଗିଥିଲ, ତମ ଭଳିଆ ଭିକାରୀ ଆଉ କେହି ଅଛନ୍ତି? ଯେଉଁ 20 ଲକ୍ଷ ଟଙ୍କା ନଗଦ ନେଇକି ଆସିଥିଲ, ସେଇ 20 ଲକ୍ଷ ଟଙ୍କା ବାପସ ଦେବା ପାଇଁ ରେଡ଼ି ରହିଥାଅ। କହିଲେ ନା କ'ଣ କ'ଣ ଶିକ୍ଷା ଦେଇଥିଲି? କ'ଣ 20 ଲକ୍ଷ ମୁଁ ଶିକ୍ଷା ଦେବା ପାଇଁ ଦେଇଥିଲି? ମୋ 20 ଲକ୍ଷ ତମ ଛାତି ଉପରେ ନାଚିବ ମୋ ଝିଅ ବୋଲି ଦେଇଥିଲି। ଆଉ ଏ ଘରୁ ସିଏ ଯିବନି, ଯିବ ଯଦି ତମେ 2 ଜଣ ଯିବ, ମା ଝିଅ। ହଁ, ଆଉ ଗୋଟେ କଥା, ମୋ ଝିଅକୁ ମୁଁ ଏଠି ଚାକରାଣୀ କରିକି ପଠେଇ ନଥିଲି। ତମ ଘରେ ଯଦି କାମ ହେଉଛି, 2 ମା ଝିଅ ମିଶିକି କର। ଗଣ୍ଡି ତ ବଢ଼େଇଛ ଷଣ୍ଢ ଭଳିଆ, କାମ କାହିଁ କରିପାରୁନ? ମୋ ଝିଅକୁ ମୁଁ ଫୁଲ ଭଳିଆ ରଖିଥିଲି, ତମ ଘରେ ଦେଲି ସେ ରାଜରାଣୀ ହେଇକି ରହିବ ବୋଲି। ତାକୁ ଚାକରାଣୀ କାହିଁ? ତାକୁ ସକାଳୁ ଉଠେଇକି କାମ କରାଉଛ? ଆଣ୍ଟି ବହୁତ କଥା କହୁଛନ୍ତି, ଭାଇକି ଆସିଲେ ସବୁ କହିଦେବି। ତୋ ଭାଇ ତୋ ଭାଇ ବା ଇଏ ଗଲା ପରେ ଡେଲି ଆମ ଘରକୁ ଆସିକି ତା ସହିତ ରହୁଛି। ଆଉ ତୋ ଭାଇକି ଆସିଲେ କହିବୁ କ'ଣ? ତୋ ପୁଅ, ତମ ଭାଇ ଆଉ ତୋ ପୁଅକୁ ନେଇକି ସାଙ୍ଗରେ ମୋ ଝିଅ ଯିବ, ଆଉ ଏ ଘରେ ତମେ ଏକଲା ମରିବ। ସମୁଦ୍ରୁଣୀ ବହୁତ କଥା କହୁଛନ୍ତି। କହିଲି କେତେବେଳେ, ଏବେ କହୁଛି ଶୁଣ। ଯଦି ମୋ ଝିଅ ଆଖିରେ ଆଉ ଲୁହ ଦେଇଛ, ଯେଉଁ ନଗଦ 20 ଲକ୍ଷ ଟଙ୍କା, ଗୋଟେ ରାଣୀହାର ଯେଉଁ ଦେଇଥିଲି, ସବୁକୁ ନେଇକିନା ଯିବି, ଆଉ ସେଇଟା ଦବାକୁ ରେଡ଼ି ଥାଅ। ହେଁ, ଆମେ ତ ତାକୁ ମଜାକରେ କହୁଥିଲୁ, ସେ ତ ନିଜ ମନକୁ ନେଇକିନା ଘର ଛାଡ଼ି ପଳେଇଲା। ଆମେ ତାକୁ କ'ଣ ଫେରେଇଛୁ? ଲାଇନକୁ ଆସିଗଲ ନା? ମା, ଇଏ କ'ଣ କହୁଛୁ ତୁ? ତୁ ଚୁପ ରହ, କିଛି ଜାଣିନି। ଆଜିର ଘରର ସବୁ କାମ ତୁ କରିବୁ, ଖାଲି ବସିକି ଘରେ ଖାଲି ଧାନ ଚାଉଳରେ ନଷ୍ଟ କଲା, ଆଉ କିଛି ନାହିଁ। ଝିଅ, ଏବେ ଯେମିତି ରହିବା କଥା ରହିବୁ ତୁ। ଏମାନଙ୍କ ଛାତିରେ ନାଚିବୁ, କିଏ କ'ଣ କରିବ ମୁଁ ଦେଖିବି।